ଆଜ୍ଞା କେହି କେହି ହଜି ନାହାନ୍ତି କି ଖୋଜିବା ଦରକାର ନାହିଁ, ବୁଝିଲେ କି ଆଜ୍ଞା? ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କାର୍ଯ୍ୟକ୍ରମରେ ଓଡ଼ିଶାବାସୀଙ୍କ ପାଖରେ ଅଛନ୍ତି, ଏବଂ ଭର୍ଚୁଆଲରେ ମଧ୍ୟ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ ମଧ୍ୟ ରହୁଛନ୍ତି। ଇଏ ଗୋଟିଏ ଲଜ୍ଜାଜନକ କଥା, ତା ସତ୍ତ୍ୱେ ବି ଆମେ ତାଙ୍କୁ ସ୍ୱାଗତ କରିଛୁ। ଇଏ ଗୋଟିଏ ଲଜ୍ଜାଜନକ କଥା, ବିଜେପି ଭାରତ ଆମର ରାଜନୈତିକ ଇତିହାସରେ ଗୋଟିଏ ଲଜ୍ଜାଜନକ ପରିସ୍ଥିତି ଆଜି ସୃଷ୍ଟି କରିଛି। ତା ସତ୍ତ୍ୱେ ବି ଯେତେବେଳେ ସେମାନେ ନବୀନ ନିବାସ ଆସୁଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଏବଂ ଆମେ ବି ଆଶା କରିବୁ କି ନବୀନ ନିବାସ ଗୋଟିଏ ପବିତ୍ର ସ୍ଥାନ, ଏବଂ ନବୀନ ନିବାସ ହେଉଛି ଗୋଟିଏ ଓଡ଼ିଶା ଇତିହାସରେ ଗୋଟିଏ ପ୍ରମୁଖ ସ୍ଥାନ, କାରଣ ଏଇଠି ହିଁ ପ୍ରବାଦ ପୁରୁଷ ବିଜୁ ବାବୁ ରହିକି ତାଙ୍କର କର୍ମକ୍ଷେତ୍ର ଏବଂ କାର୍ଯ୍ୟ ଆରମ୍ଭ କରିଥିଲେ। ଏବଂ ବିଜୁ ବାବୁଙ୍କ ପରେ ନବୀନ ବାବୁ ମଧ୍ୟ ସଫଳତାର ସହିତ ଏଇ ନବୀନ ନିବାସରୁ ହିଁ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରିକି ଏପର୍ଯ୍ୟନ୍ତ ଆସିଛନ୍ତି ସଫଳତା ସହିତ, ଏବଂ ଓଡ଼ିଶାବାସୀଙ୍କୁ ସେବା ଦେଇଛନ୍ତି। ଇଏ ଗୋଟିଏ ପବିତ୍ର ସ୍ଥାନ। ମୁଁ ଭାବୁଛି କି ବିଜେପିର ବିଧାୟକମାନେ ନବୀନ ନିବାସରେ ପହଞ୍ଚିଲେ ସେମାନେ ସମସ୍ତେ ପବିତ୍ର ହୋଇଯିବେ।